ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଜି ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଶିଷ୍ୟ ଏକଲବ୍ୟଙ୍କ ବିଷୟରେ ଟିକେ ଜାଣିବା। ଗୁରୁ ଦ୍ରୋଣାଚାର୍ଯ୍ୟ କାହିଁକି ଏକଲବ୍ୟର ବୃଦ୍ଧାଙ୍ଗୁଳିକୁ ଗୁରୁଦକ୍ଷିଣା ରୂପେ ମାଗିଥିଲେ ଏବଂ ଏହାକୁ ଶିଷ୍ୟ ଅର୍ଜୁନ ବିରୋଧ କରିଥିଲେ, ଆସନ୍ତୁ ଜାଣିବା। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ବୃଦ୍ଧାଙ୍ଗୁଳିକୁ ଗୁରୁଦକ୍ଷିଣା ରୂପେ ମାଗିଥିଲେ ଏବଂ ଅର୍ଜୁନ ଏହାକୁ ତୀବ୍ର ବିରୋଧ କରିଥିଲେ, ସେ କହିଥିଲେ, "ଗୁରୁଦେବ, ଜଣେ ଆପଣଙ୍କର ମୂର୍ତ୍ତି ବା ପ୍ରତିମାକୁ ପୂଜା କରୁଛି ଏବଂ ଆପଣ ତାକୁ ଶିକ୍ଷା ଦେଇନାହାନ୍ତି। ସେ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ ନ କରିକି ମଧ୍ୟ ରାଜି ହେଉଛି ଯେ ମୁଁ ଆପଣଙ୍କର ଶିଷ୍ୟ। କ'ଣ ପାଇଁ ତାର ବୃଦ୍ଧାଙ୍ଗୁଳିକୁ ଆପଣ ମାଗିଥିଲେ?" ଗୁରୁ ସରଳ ଭାବରେ ଅର୍ଜୁନଙ୍କୁ ବୁଝାଇ ଦେଇଥିଲେ। କହିଥିଲେ, "ମୁଁ ଯେତେବେଳେ ଗୁରୁକୁଳରେ ଶିକ୍ଷା ଦାନ ଆରମ୍ଭ କରିଥିଲି, ମୁଁ ହସ୍ତିନାପୁରର ଶତ୍ରୁକୁ ପ୍ରଶ୍ରୟ ଦିଏ ନାହିଁ ବୋଲି ପିତାମହ ଭୀଷ୍ମଙ୍କୁ କଥା ଦେଇଥିଲି। ତେଣୁ ମୁଁ କେବଳ ହସ୍ତିନାପୁରର କୌରବ ଏବଂ ପାଣ୍ଡବ ମାନଙ୍କୁ, ଯିଏକି ହସ୍ତିନାପୁରର ଭବିଷ୍ୟତ, ସେମାନଙ୍କୁ ମୁଁ ଶିକ୍ଷା ପ୍ରଦାନ କରିବି। କିନ୍ତୁ ଏକଲବ୍ୟ ଆମ ହସ୍ତିନାପୁରର ଶିଷ୍ୟ ନୁହେଁ ବା ହସ୍ତିନାପୁରର ବାସିନ୍ଦା ନୁହେଁ। ତେଣୁ ସେଥିପାଇଁ ହୁଏତ ମୁଁ ଯଦି ତାକୁ ଶିକ୍ଷା ଦେଇଥାନ୍ତି, ସିଏ ଧନୁର୍ବିଦ୍ୟାରେ ହେଉ ଶିକ୍ଷିତ ହେଇଥାନ୍ତା ଏବଂ ପ୍ରତିଷ୍ଠିତ ହେଇଥାନ୍ତା, ସର୍ବଶ୍ରେଷ୍ଠ ହେଇଥାନ୍ତା, ତାହେଲେ ହସ୍ତିନାପୁରର ସେ ଶତ୍ରୁ ପାଲଟି ଯାଇଥାନ୍ତା ଏବଂ ଯେତେବେଳେ ହସ୍ତିନାପୁରକୁ ଆକ୍ରମଣ କରିଥାନ୍ତା ଏବଂ ହସ୍ତିନାପୁରର ସୁରକ୍ଷିତ କିପରି ହୋଇଥାନ୍ତା? ସେଥିପାଇଁ ମୁଁ ତାଠାରୁ ବୃଦ୍ଧାଙ୍ଗୁଳି ମାଗି ନେଇଥିଲି, ଏଇଥିପାଇଁ, ହସ୍ତିନାପୁରର ହିତ ସାଧନ ପାଇଁ। କାରଣ ମୁଁ ବଚନବଦ୍ଧ ଥିଲି ଏବଂ ପ୍ରତିଜ୍ଞା ମଧ୍ୟ କରିଥିଲି, କେବେ ହେଲେ ହସ୍ତିନାପୁରର ଶତ୍ରୁକୁ ପ୍ରଶ୍ରୟ ଦେବି ନାହିଁ, ହସ୍ତିନାପୁରର ଶତ୍ରୁକୁ ନିପାତ କରିବା ପାଇଁ।" ତେଣୁ ଅର୍ଜୁନ ବୁଝିଯାଇଥିଲେ ଏବଂ କହିଥିଲେ, "ଗୁରୁ, ଆପଣ ତ ମହାନ, ଆପଣ ହିଁ ସର୍ବଶ୍ରେଷ୍ଠ, ଆପଣଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ।" ଧନ୍ୟବାଦ।